ହେଇଛ ସେଇଟାକୁ ତମର କଣ କୁହନ୍ତି? ତମ ଜନ୍ମସ୍ଥାନ କଣ କୁହନ୍ତି? ତମ ନିଜ ଗାଁ କୁହନ୍ତି ନା। ତାହେଲେ ତମର ତମ ଗାଁ ସହିତ ବହୁତ ସ୍ମୃତି ଅଛି। ତମେ ସବୁ ଗାଁ ଦାଣ୍ଡରେ କେତେ ଦୋଳି ଖେଳୁଛ। ତାହେଲେ ତମକୁ ଖେଳିଲା ବେଳେ ବହୁତ ଖୁସି ଲାଗେ ନା। ତମେ ଅଲଗା ଜାଗାକୁ କୋଉଠି ଯାଇ ଖେଳିଲେ ତମକୁ ଭଲ ଲାଗେ କୁହ? କିନ୍ତୁ ଯେତେବେଳେ ତମେ ଯୋଉଠି ବାହାରେ ବି ରହୁଛ, ଯେ ଯୋଉଠି ପଢୁଥିଲେ, ଗାଁକୁ ଯେତେବେଳେ ଆସିଲେ କଣ ଲାଗେ? ବହୁତ ଖୁସି ଲାଗେ। ଯେତେବେଳେ ତମେ ବଡ ହେଇକି ଯୁଆଡେ ଥିବ ତମ ଗାଁକୁ ଆସିଲେ ବହୁତ ଖୁସି ଲାଗିବନି ତମକୁ? ତାହେଲେ ଆମେ ଗୋଟେ ଗୀତ ଆଜି ଶିଖିବା। ସେ ଗୀତର ନାଁ ହଉଛି ମୋ ଗାଁ। ଗୀତର ନାଁ କଣ? ମୋ ଗାଁ। ମୋ ଗାଁ ହେଲା। ତାହେଲେ ସେ ଗୀତର ନାଁ ହଉଛି ମୋ ଗାଁ। ମୋ ଗାଁ ବିଷୟରେ ଆମେ ଗୋଟେ ଗୀତ ଶିଖିବା। ତମ ଗାଁର ନଈ, ପାଣି, ପବନ ତମକୁ ସବୁ ବଢିଆ ଲାଗେ ନା? ଭଲ ଲାଗେ ନା? ଆଉ ମାମୁଁ ଘର ଗାଁ ଗଲେ କଣ ଏତେ ଭଲ ଲାଗିବ? ନିଜ ଗାଁରେ ବେଶୀ ଭଲ ଲାଗେ ନା? ମୋର ଗାଁଟି ମୋର ଭାରି ସୁନ୍ଦର ଛୋଟିଆ ପଛେ ହଉ ନାଁଟି ତାର କେଡ଼େ ମଧୁର ଆମେ ତ ଭଲ ପାଉ ଜନମ ମୋର ସେଇ ମାଟିରେ ବଢିଛି ତାର କୋଡ଼େ ଖେଳିଛି ଖେଳ ବୁଲିଛି କେତେ ତାହାରି ତୋଟା ମୂଳେ ବସାଇ ପାଶେ ବଡ଼ ହରସେ କହଇ ଗପ ଆଇ ଖେଳୁଛୁ ମିଶି ବାଗୁଡ଼ି ଖେଳ ନଈ ପଠାକୁ ଯାଇ ଗାଁ ଗୋହିରୀ ତୋଟା ପୋଖରୀ ମହୁଲ ଗଛ ଛାଇ ନ ଯିବୁ ମନୁ କାଳ କାଳକୁ କରେ ତ ମତେ ବାଇ ଗାଁର ମାଟି ଚନ୍ଦନ ସମ ଦେହରେ ହବି ବଳି ଭୁଲିବି ନାହିଁ ଗାଁ ମାଟିକୁ ଯୁଆଡ଼େ ଯାଏ ଚାଲି। ତାହେଲେ ଆମେ କଣ କରୁଛେ? ଚାଲିଲେ, ବୁଲିଲେ, ଖାଇଲେ, ପିଇଲେ, ହସିଲେ, ଗପିଲେ, ଉଠିଲେ, ଶୋଇଲେ, ଆମେ ଯୋଉଠି ବି ଯେତେବେଳେ ଥିବା ଆମର ସବୁବେଳେ ଆମ ଗାଁ କଣ? ଆମ ପାଖରେ ସ୍ମୃତି ନା। ନିଜ ଗାଁ ନିଜ ପାଇଁ ବହୁତ ସୁନ୍ଦର ଆଉ ବହୁତ ଭଲ ଲାଗେ ନା। ତାହେଲେ ନିଜ ଗାଁ ମାଟିକି ମଣିଷ କଣ ହୁଏ? ସବୁବେଳେ ଯିଏ ଯୋଉଠି ଥିଲେ ବି ଯେତେ ଭଲରେ ଥିଲେ ବି ଝୁରେ ନା। ତାହେଲେ ଆମେ ଗାଁ ପ୍ରତି ଭଲ ପାଇବା କେବେ ଛାଡିବାନି। ଆମେ ଯୋଉଠି ରହିବା ଯେତେ ଭଲ କାମ କଲେ ବି ନିଜ ଗାଁକୁ କଣ କରିବା? ମନେ ରଖିବା ନା।